ବନ୍ଧୁଗଣ, ଓଁକାର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଗଲା ଭିଡ଼ିଓରେ ମୁଁ ଆପଣଙ୍କୁ ଘରୋଇ ଉପାୟରେ ପ୍ରସ୍ତୁତ ଗୋଟେ ହ୍ୟାଣ୍ଡ ସାନିଟେସନ ଉପରେ କହିଥିଲି। ବହୁତ ବଢ଼ିଆ ଜିନିଷ, ଆପଣମାନେ ଘରେ ତିଆରି କରନ୍ତୁ, ନିରାପଦରେ ରହନ୍ତୁ, ଜୀବାଣୁମୁକ୍ତ ରହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ବନ୍ଧୁଗଣ, ରୋଗ ହେଲେ ହିଁ ଔଷଧ ଦରକାର, କିନ୍ତୁ ଆମେ ଯଦି ସଚେତନ ହେଇ ରୋଗ ନ ହେବା ପାଇଁ ପ୍ରିକସନ୍ ଅର୍ଥାତ୍ ପ୍ରତିଷେଧକ କିମ୍ବା ପ୍ରତିକାର ବ୍ୟବସ୍ଥା କରିବା, ତେବେ ଏଇ ଔଷଧ ଏଲୋପାଥିକ ଆୟୁର୍ବେଦିକ ହୋମିଓପାଥିକ ସରି ଆୟୁର୍ବେଦିକ ନୁହେଁ ଏଲୋପାଥିକ ହୋମିଓପାଥିକ ଆଉ ଯାହା ସବୁ ବ୍ୟବସ୍ଥା ଅଛି ଏସବୁ ବ୍ୟବସ୍ଥାର ପ୍ରୟୋଗ ପଡ଼ିବନି। ଆୟୁର୍ବେଦିକ ଏଇଥିପାଇଁ ମୁଁ ମନା କଲି, ଆୟୁର୍ବେଦ ଗୋଟେ ପଦ୍ଧତି ନୁହେଁ, ଆୟୁର୍ବେଦ ହେଉଛି ଗୋଟେ ଜୀବନଶୈଳୀ। ଆୟୁର୍ ମାନେ ହେଉଛି ଆୟୁ, ଆଉ ବେଦ ମାନେ ହେଉଛି ଶାସ୍ତ୍ର, ଜୀବନର ଶାସ୍ତ୍ର, ସିଏ ଜୀବନଚର୍ଯ୍ୟାର ଶାସ୍ତ୍ର। ତା ଭିତରେ କେବଳ ଚିକିତ୍ସା ନୁହେଁ, ସବୁ ଅଛି, ସବ ମିଶିକି ଅଛି, କେବଳ ଚିକିତ୍ସା ନୁହେଁ। ତ ଏସବୁ ଜିନିଷ କହିବାର କାରଣ ହେଲା ଯେ ଆମ ଚାରିପାଖେ ଏତେ ଛୋଟିଆ ଛୋଟିଆ ଜିନିଷ ଅଛି ଯେଉଁଗୁଡ଼ାକି ଆମ ନଜରରେ ଛୋଟିଆ, କିନ୍ତୁ ତା'ର ଗୁଣ ବହୁତ ଭଲ, ଆଉ ଅଦ୍ଭୁତ ଚମତ୍କାର ଭାବେ ସେସବୁ ଜିନିଷ ଗୁଡ଼ାକ କାମ କରେ। ସେଇଥିରେ ସେଇସବୁ ଜିନିଷରୁ ହିଁ ଆମର ଏଇସବୁ ଔଷଧ ତିଆରି ହୁଏ, ଯଥା ଗଙ୍ଗ ଶିଉଳି ପତ୍ର ହଉ, ତୁଳସୀ ପତ୍ର ହଉ, ବେଲ ପତ୍ର ହଉ, ନିମ ପତ୍ର ହଉ, ଇଏ ଔଷଧୀୟ ଗୁଣରେ ଭରପୁର, ଆମ ଚାରିପାଖେ ହିଁ ଉପଲବ୍ଧ, କିନ୍ତୁ ଆମେ ତାକୁ ବ୍ୟବହାର କରିବା ପାଇଁ ଯେଉଁ ପଦ୍ଧତିରେ ବ୍ୟବହାର କରିବା କଥା, କର୍ମବିମୁଖ ହେଇ ଆମେ ତା ବଟିକା କିଣିକି ଆଣିକି ଖାଇଦେଉଛେ, କିନ୍ତୁ ୟାର ଗୁଣ ସେ ବଟିକା ଆଶୁପ୍ରଭାବ ପକାଇବା ପାଇଁ ତା ଭିତରେ ଷ୍ଟିରଏଡ଼ ଅର୍ଥାତ୍ କ'ଣ ଗୁଣବତ୍ତା ବର୍ଦ୍ଧନକାରୀ ଗୋଟାଏ ରସାୟନ ମିଶାଯାଏ ଯେଉଁଟାକି ଆମକୁ କ୍ଷତି ପହଞ୍ଚାଏ। ତେବେ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବି, ତାହା ହେଉଛି ଚୂନର ବ୍ୟବହାର। ଆମେମାନେ ସାଧାରଣତଃ ଏ ଚୂନକୁ ପାନରେ ଖାଇଥାଉ। ଚୂନ ଦୁଇ ପ୍ରକାରର, ଗୋଟେ ହେଉଛି ଶିପ ଚୂନ, ଆଉ ଗୋଟେ ହେଉଛି ଗୋଡ଼ି ଚୂନ ବା ପଥୁରୀ ଚୂନ। ଏ ଯେଉଁ ପଥୁରୀ ଚୂନ ବା ଗୋଡ଼ି ଚୂନ, ଇଏ ହେଉଛି ଖାଦ୍ୟ ଗ୍ରହଣ କିମ୍ବା କୌଣସି ଜିନିଷ ଖାଇବା ପାଇଁ ହିଁ ବ୍ୟବହାର କଲାବେଳେ ଏ ଚୂନ ବ୍ୟବହାର କରାଯାଏ, କିନ୍ତୁ ଶିପ ଚୂନ ସାଧାରଣତଃ ବାହାର ଉପଚାର, ବାହ୍ୟ ଉପଚାରରେ ପ୍ରୟୋଗ କରାଯାଏ। ଘା ଫା ହେଇଥିବ କିମ୍ବା କୌଣସି ଉପଚାର ବାହାରେ ଲଗାଇବା ପାଇଁ ହେଲା, ସେସବୁ ଜିନିଷରେ ବ୍ୟବହାର କରାଯାଇପାରିବ। ଆମର ଦରକାର ପଥର ଚୂନ, ଗୋଡ଼ି ଚୂନ। ଦେଖନ୍ତୁ, ଆପଣ ଯଦି ସବୁଦିନ ଗୋଟେ ଛୋଟ ଚଣାଦାନା ଆକାରର, ଚଣାଦାନା ଯେତିକି ସେତିକି କିମ୍ବା ତାଠୁ ସାମାନ୍ୟ ଅଧିକା, ସେ ଭିତରେ ଆପଣ ସବୁଦିନ ଖାଇବା ବେଳକୁ ଦହି କିମ୍ବା ଡାଲି କିମ୍ବା ଅନ୍ୟ ସମୟରେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଆଖୁ ଜୁସ୍ରେ ଖାଇପାରିବେ, ତୁରୁଅରେ ଆପଣ ଖାଇବେ ଡେଲି। ଏଇ ଚୂନ ଆପଣଙ୍କର ପ୍ରାୟ 27ଟା ଆଖି ଦୃଶ୍ୟା ରୋଗକୁ ଭଲ କରିଦେବ, ଅସୁବିଧାକୁ କେବଳ ରୋଗ ଭଲ କରିବନି, ଆପଣଙ୍କର ପ୍ରିକସନ୍ ଅର୍ଥାତ୍ ଯେଉଁ ପ୍ରତିରୋଧକ ସେସବୁ ଜିନିଷ ଗୁଡ଼ାକ ବଢ଼େଇ ଦେବ, ସେ ରୋଗ ଗୁଡ଼ାକ ଆସିବା ପାଇଁ ଆଉ ହିଁ ଦେବନି, ଶରୀରରେ ହେବ ନାହିଁ। ଯଥା ଛୋଟ ପିଲାମାନଙ୍କର
ବଢ଼ିବାରେ ହାଇଟ୍ ପ୍ରୋବ୍ଲେମ୍, ସ୍ମରଣ ଶକ୍ତି ବଢ଼େଇବା, ହାଡ଼କୁ ଦୁର୍ବଳ କରିବା, ସରି ହାଡ଼କୁ ମଜବୁତ କରିବା, ଏ ଚୁନା ତ ସ୍ୱୟଂ କ୍ୟାଲସିୟମ, ହାଡ଼କୁ ତ କ୍ୟାଲସିୟମ ଚାହିଏ, କ୍ୟାଲସିୟମ ଫସ୍ଫରସ୍ ଏସବୁ ଜିନିଷ ଚାହିଏ। ଆଚ୍ଛା, ହାଡ଼କୁ ମଜବୁତ କରିବା, ମାଂସ ବେଶିକି ମଜବୁତ କରିବା, ଭି ଶକ୍ତି ବଢ଼େଇବା, ବିଶେଷତଃ ସ୍ତ୍ରୀମାନଙ୍କର ଋତୁଚକ୍ରର ଯଦି କିଛି ଅନିୟମିତତା ଥାଏ ତାକୁ ସଜାଡ଼ିବା, ଅନ୍ୟ ଯଦି କିଛି ଯୌନ ରୋଗ ସମ୍ବନ୍ଧୀୟ ଅସୁବିଧା ଥାଏ ତାକୁ ବି ସଜାଡ଼ିବା, ଆଉ ଚୁଟି ଅର୍ଥାତ ଆମର ବାଳ ଝଡ଼ିବା, ଚର୍ମରେ ଦାଗ ଦେଖାଦେବା, ଜଲ୍ଦି ଚର୍ମ କୁଞ୍ଚିତ ହୋଇଯିବା, ଏସବୁ ସମସ୍ୟାରୁ ଚୂର୍ଣ୍ଣ ମୁକ୍ତି ଦିଏ। ତା ବ୍ୟତୀତ ଭୋକ ହେବା ଅର୍ଥାତ ଏଗୁଡ଼ାକ ଆଉଟର୍ ସିଷ୍ଟମ କହିଲି, ଇନର୍ ସିଷ୍ଟମରେ ଦେଖନ୍ତୁ, ଭୋକ ହେବା, ପେଟ ସଫା ରଖିବା ଅର୍ଥାତ ଆମ ଡାଇଜେଷ୍ଟିଭ ସିଷ୍ଟମଟାକୁ ଟୋଟାଲ ମାଉଥ୍ ଟୁ ଆନାଲ୍ ପର୍ଯ୍ୟନ୍ତ ଟୋଟାଲ ସଫା ରଖିବ। ତା ବ୍ୟତୀତ ଆପଣଙ୍କୁ ସବୁବେଳେ ସତେଜ ରଖିବା, କ୍ୟାଲସିୟମ ଗୋଟେ ଅଦ୍ଭୁତ ରସାୟନ ଖଣିଜ, ଅଦ୍ଭୁତ ଖଣିଜ, ସେ ମୋ ଶରୀରରେ କାମ କରେ, ଅଦ୍ଭୁତ ଉପାଦାନ। ତେଣୁ ଆପଣ ଏଇଟା ତ କିଛି ବଡ଼ ଜିନିଷ ନୁହଁ, ଏଥିରେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ବାସ୍ 5 ଟଙ୍କା ପଡ଼ୁଛି, ଛୋଟ ଛୋଟ ପ୍ୟାକେଟ୍ ମିଳୁଛି 5 ଟଙ୍କାରେ ବଡ଼ି ଚୂର୍ଣ୍ଣ, ତାକୁ କିଣି ନେଇ ଆସିବେ, ସବୁଦିନ ବେଶୀ ବି ଖାଇବା ଦରକାର ନାହିଁ, ଗୋଟେ ଛୋଟ ଚଣା ଆକାର, ଧୀରେ ଧୀରେ ଖାଉ ଖାଉ ଯେତେବେଳେ ଅଭ୍ୟାସରେ ପଡ଼ିଯିବ, ଆପଣ ପ୍ରାୟ 3 ମାସରୁ 6 ମାସ ଖାଇଲା ବେଳକୁ ଆପଣଙ୍କ ଶରୀରରେ ଧୀରେ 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 ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆଉ ଏଇ ଜିନିଷଟି, ଛୋଟିଆ ଜିନିଷଟି ଅଭ୍ୟାସ କରିବା ଦ୍ୱାରା ଆପଣ ପ୍ରାୟ 27 ପ୍ରକାର ରୋଗ ଆକ୍ରମଣରୁ ରକ୍ଷା ପାଇପାରିବ, ଅର୍ଥାତ ରୋଗ ହେବ ନାହିଁ, ଔଷଧ ଦୂର କଥା, ଏମିତିଆ କଥା। ଇଏ ତ ହେଉଛି ଜୀବନଚର୍ଯ୍ୟା, ଛୋଟ ଛୋଟ ଜିନିଷ ଅଛି ଆମର, ଜିନିଷ ଛୋଟ ନୁହେଁ, କଥା ବାହୁଲ୍ୟରେ ଆମେ କହୁଛେ ଛୋଟ ଛୋଟ ଜିନିଷ, କିନ୍ତୁ ସେ ଜିନିଷ ଆଦୌ ଛୋଟ ଜିନିଷ ନୁହେଁ, କୌଣସି ଜିନିଷ ବଡ଼ ଜିନିଷ ନୁହେଁ, ଛୋଟ ଜିନିଷ ନୁହେଁ, ତା'ର ଉପଯୋଗିତା ଉପକାରିତାକୁ ନେଇକି ଆମେ ତାକୁ ଗୁରୁତ୍ୱ ଦେଇକି ଛୋଟ ବଡ଼ କରିଥାଉ। ତେଣୁ ଏଗୁଡ଼ା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୂଳତଃ କହିବା କଥା ହେଲା ଯେ ସଚେତନତା ଅଭାବରୁ ଏଇସବୁ ଛୋଟିଆ ଛୋଟିଆ ଜିନିଷକୁ ଆମେ ଅବହେଳା କରିବା ଦ୍ୱାରା, ଅଣଦେଖା କରିବା ଦ୍ୱାରା ସେଇଟା ଗୋଟେ ବିରାଟ ବଡ଼ ସମସ୍ୟା ହେଇକି ଆସିକି ଆମ ଆଖିରେ ଆଗରେ ଠିଆ ହୁଏ, ଆମ ଆଗରେ ଠିଆ ହୁଏ, ସେତେବେଳକୁ ଆମକୁ ଅସହାୟ ଲାଗେ, ଆମେ ବ୍ୟସ୍ତ ହୋଇଯାଉ। ତେବେ ବନ୍ଧୁଗଣ, ଆଜି ତ ଚୂର୍ଣ୍ଣ ବିଷୟରେ ଜାଣିଲେ, ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବା, ଆଜି ପାଇଁ ଏତିକି, ଜୟ ଜଗନ୍ନାଥ, ରହିଲି।